ଆରଟିଓ କାର୍ଯ୍ୟାଳୟ ପାଲଟିଛି ଲୁଟେରାଙ୍କ ଆଡ୍ଡାସ୍ଥଳୀ। ଅଧିକାରୀଠୁ ପିଅନ ସମସ୍ତଙ୍କର ରହିଛି ଲିଙ୍କ। କଳାକୁ ଧଳା ଓ ଧଳାକୁ କଳା କରିବାରେ ଏମାନେ ମାହିର। ଲୁଟ୍ର ଆଡ୍ଡାସ୍ଥଳୀ ସାଜିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଲୁଟ୍ ପାଇଁ ଅଧିକାରୀଙ୍କଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର ଲିଙ୍କ ଥିବା ଆସିଛି ସାଂଘାତିକ ଅଭିଯୋଗ। କଳାକୁ ଧଳା, ଧଳାକୁ କଳା କରିବାରେ ସମସ୍ତ ଅଧିକାରୀ ବେଶ୍ ମାହିର। ଭେଜାଲ ସାର୍ଟିଫିକେଟ୍ ଦେବାରେ ବି ସବୁ ଯୋଜନା ଉପଲବ୍ଧ ରଖିଛନ୍ତି। ଯେଉଁ କାର୍ଯ୍ୟାଳୟ ଦିନେ ଭୂତ ଗାଡ଼ି କେଳେଙ୍କାରୀ ପାଇଁ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଆଜିକୁ ପୁଣି ଥରେ ସେହି କାର୍ଯ୍ୟାଳୟ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟିବାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଯାହାର ଖୋଦ ଉଦାହରଣ ବଡ଼ଚଣା ବ୍ଲକ କୁନ୍ଦୁଳ ଗ୍ରାମର ଜୈନିକ ଶିକ୍ଷକ ବୀରବର ମହାରଣା। ଦୁଇଚକିଆ ଲାଇସେନ୍ସ ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ଦେଇ ପାସ୍ କଲେ ବୋଲି ଆରଟିଓ କର୍ମଚାରୀ କହିବା ସହ ଏକ ଅଫିସିଆଲ ରେଜିଷ୍ଟରରେ ଦସ୍ତଖତ ମଧ୍ୟ କରିଥିଲେ। ଏହା ସହ ମାସେରୁ ଦେଢ଼ ମାସ ଭିତରେ ଲାଇସେନ୍ସ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ଆଠ ମାସ ବିତି ଯାଇଥିଲେ ମଧ୍ୟ ବୀରବର ମହାରଣାଙ୍କୁ ମିଳିନି ଲାଇସେନ୍ସ। ଲର୍ଣ୍ଣିଂ ପାଇଲା ପରେ ମୋତେ ଡିପୋଜିଟ୍ କରିବାକୁ ପଡ଼ିଲା 773 ଟଙ୍କା। 773 ଟଙ୍କା ଡିପୋଜିଟ୍ କଲି ଏବଂ ଡିପୋଜିଟ୍ ପରେ ମାର୍ଚ୍ଚ ତେର ତାରିଖରେ ମୋତେ ନେବାକୁ ପଡ଼ିଲା। ମୋତେ ମହାବିନାୟକରେ ଯାଇ ଟେଷ୍ଟ ଦେଲି। ସେଠି ଡ୍ରାଇଭିଂ ଟେଷ୍ଟ ପରେ ମୋତେ ପାସ୍ କରାଗଲା ବୋଲି ମୁଁ କହିଲେ ଏବଂ ଦସ୍ତଖତ କଲି। ମୋତେ ସେ ଯିଏ ଦସ୍ତଖତ କରୁଥିଲେ କହିଲେ ଯାହା ହେଉ ଆପଣ ପାସ୍ କରିଗଲେ। ମୁଁ ତାପରେ ରିଟର୍ନ କଲି। ଏପର୍ଯ୍ୟନ୍ତ ଟିଲ୍ ନା ମୁଁ ମୋର ଲାଇସେନ୍ସ ପାଇପାରୁନି। ବର୍ତ୍ତମାନ ବୁଝିଲାଠୁ ସେ କହୁଛନ୍ତି ନାହିଁ ଆପଣଙ୍କର ଆପଣ ପାସ୍ କରିନାହାନ୍ତି। ଆରଟିଓ କାର୍ଯ୍ୟାଳୟ ହେଉଛି ଦଲାଲମାନଙ୍କର ଗୋଟେ ଆଡ୍ଡାସ୍ଥଳ। ତାକୁ ସରକାର ଯେତେ ସେ 5T 6T 10T ଆଣିଲେ ମଧ୍ୟ ରୋକାଯାଇପାରିବ ନାହିଁ। ଯେଉଁ ଅଧିକାରୀମାନେ ପା ସେଠି ଆସୁଛନ୍ତି, ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ମୋଟା ଅଙ୍କର ଅର୍ଥ ଲାଞ୍ଚ ଦେଇକରି ସେ ଆସୁଛନ୍ତି। ଯେଉଁ ଲାଭଦାୟକ ଯେଉଁ ଆରଟିଓ ପଦ ଅଛି ସେଠିକି ଆସୁଛନ୍ତି, ତେଣୁ ସେମାନେ ପଇସା କେଉଁ ବାଟେ ରୋଜଗାର କରୁଛନ୍ତି? ଦଲାଲମାନଙ୍କୁ ଧରିକି ଏଇ ଗାଡ଼ି ମାଲିକ ଯେଉଁମାନେ ଡ୍ରାଇଭର ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେଉଛନ୍ତି, ଫିଟନେସ୍ ଗାଡ଼ିର କରିବା, ଏସବୁ ବାବଦରେ ଆଉ ଯେଉଁ ତ ରାସ୍ତାଘାଟରେ ଗାଡ଼ି ଚାଲୁଥିଲେ ତ ମନ୍ଥଲି କରି ଚଳୁଛନ୍ତି। ଚଣ୍ଡିଖୋଲ ଆରଟିଓ ହେବା ଦିନଠାରୁ ଦଲାଲମାନଙ୍କର ଗୋଟେ ପେଣ୍ଠ ଏଇଟା ଥିଲା। ମଝିରେ କିଛି ଆପଣ ଦେଖିଥିବେ ସବୁ ଭୂତ ଗାଡ଼ି ଜବତ ହେଇଥିଲା, ଏବେ ବି ମଧ୍ୟ ସେ ଜାଲିଆତି କାମ ସେଠି ଚାଲିଛି। ପଇସା ନଦେଲେ ଏଠି କିଛି କାମ ହେଉନି। ସାଧାରଣ ଲୋକଟିଏ ତ ଡାଇରେକ୍ଟ ଯାଇକି କୌଣସି କାମ ସେଠି କରିପାରୁନି, ତେଣୁ ଲୋକମାନେ ଅଲଟିମେଟଲି ଲୋକମାନେ ସଫର ରହୁଛନ୍ତି। ବର୍ତ୍ତମାନ ଏହାକୁ ନେଇ ପରିବହନ କାର୍ଯ୍ୟାଳୟର କର୍ମଚାରୀ କହିଥିଲେ ତୁମେ ଫେଲ୍ ହୋଇଛ, ତେଣୁ ତୁମେ କିଛି ଟଙ୍କା ଦେଲେ ପାସ୍ ହେବ ବୋଲି କହିଥିଲେ। ଆମେ ଏହି କଥା ଏଥିପାଇଁ କହୁଛୁ, ଜଣେ ଶିକ୍ଷକ ମାର୍ଚ୍ଚ ମାସରେ ପାସ୍ କଲେ ନଭେମ୍ବରରେ ଫେଲ୍ ହୋଇଯାଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସାଧାରଣ ଲୋକଙ୍କୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କିଭଳି ଚଞ୍ଚକତାର ସହ ଲୁଟ୍ କରୁଛି ତାହା ଆପଣ ଅନୁମାନ କରିପାରୁଥିବେ। ଏପଟେ ଦୁର୍ନୀତିର ଗନ୍ତାଘର ସାଜିଥିବା ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟ ଦିନକୁ ଦିନ ଲୁଟ୍ର ଆଡ୍ଡା ସାଜିଛି ଏବଂ ସରକାରଙ୍କର 5T ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ଆଇନଜୀବୀ। ଅଭିଯୋଗ ପରେ ଆମେ ପରିବହନ କାର୍ଯ୍ୟାଳୟର MVI ଚନ୍ଦ୍ରା ବିଶ୍ୱାସଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ତାଙ୍କ ଅନୁପସ୍ଥିତି କାରଣରୁ ପ୍ରତିକ୍ରିୟା ପାଇନଥିଲୁ। ଏପଟେ କାର୍ଯ୍ୟାଳୟର ସହକାରୀ ଆରଟିଓ କହିଛନ୍ତି ଏହାର ସମାଧାନ MVIଙ୍କ ସହ ଆଲୋଚନା କରି କରାଯିବ। ଶୁଣନ୍ତୁ କ'ଣ କହିଛନ୍ତି ସହକାରୀ ଆରଟିଓ। MVI ଆସିଲେ ତାଙ୍କୁ ଡିସ୍କସନ କରି କ'ଣ ପ୍ରୋବ୍ଲେମ୍ ହେଇଛି ସେ ହିଁ କହିପାରିବେ। ଏଇଟା ଆରଟିଓଙ୍କୁ ନଲେଜ୍ ନେଇ ଯାହା କିଛି କରାଯିବ ସେମିତି ଆମେ ସବୁ ଆମକୁ ହସ୍ତଗତ ହେଇନି। MVIଙ୍କ ପଚାରିକି ଆମେ ଯାହା କିଛି ପଦକ୍ଷେପ ଗ୍ରହଣ କରିବୁ। କେବେ ମିଳିବ ଆବେଦନକାରୀଙ୍କୁ ଲାଇସେନ୍ସ? କେବେ ବଦଳିବ ସ୍ଥିତି? କେବେ ଲୁଟ୍ରୁ ବର୍ତ୍ତିବେ ସାଧାରଣ ଲୋକେ? କେବେ କାର୍ଯ୍ୟ କରିବ ସରକାରଙ୍କ 5T? କେବେ ନିଦ ଭାଙ୍ଗିବ ପରିବହନ ବିଭାଗର? କେବେ ହେବ ଲୁଟେରା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତାହା ଦେଖିବା ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।